ସେ ନିସ୍ତବ୍ଧ ରାତିର ପ୍ରହେଳିକା ସମ ମୋ ଅତୀତର ଅନୁଭୂତି। ମୁଁ ବିରହ ନିଆଁରେ ଜଳେ ଦିବାନିଶି, ଫେଡ଼ି ମୋର ହସ ଖୁସି। ସେ ନୀଳ ଆକାଶର ଇନ୍ଦ୍ରଧନୁ ଛିଟା ଆଜି ବି ସାଇତା ସ୍ମୃତି। ଭାବନା ଯାହାର ଏ ମନରୁ ମୋର କେବେ ବି ନିଏ ନା ଇତି। ସେ ମୋ ପ୍ରେମ କବିତାର ଅବ୍ୟକ୍ତ ଭାବନା, ଖୋଜୁଥାଏ ତାକୁ ନୀତି। ମୁଁ ବିରହ ଗୀତର ଅଧା ଗଢ଼ା ଛନ୍ଦ, ଅକୁହା ଯନ୍ତ୍ରଣା କିଛି।